ଆପଣ ଜାଣିଥିବେ ଆମେ ଅଗଷ୍ଟ 16 ତାରିଖ ଠାରୁ ଏପର୍ଯ୍ୟନ୍ତ ହୋଇଗଲା ରାଜଧାନୀର ରାଜରାସ୍ତାରେ ବସିଛୁ। ବର୍ଷା ହେଉଛି, ଖରା ହେଉଛି, ପାଲ ଧରି ଛିଡ଼ା ହେଉଛନ୍ତି, ସମସ୍ତେ ଜାଣିଛନ୍ତି ଏ କଥା। ତାଙ୍କ ପାଖକୁ ରିପୋର୍ଟ ବି ମଧ୍ୟ ଯାଉଛି, କିନ୍ତୁ ଦେଖନ୍ତୁ ଗୋଟେ ଏମିତି ଆମେ ମୁଖ୍ୟମନ୍ତ୍ରୀ ପାଇଛୁ ଯିଏକି କେବେ ତାଙ୍କ ଜନତାଙ୍କ ପାଖକୁ କେବେ ଆସୁନାହାନ୍ତି, ନିର୍ମଳ ଭାବମୂର୍ତ୍ତି ସ୍ୱଚ୍ଛ ଶାସନର କଥା କହୁଛନ୍ତି, କିନ୍ତୁ ତାଙ୍କର ସେତିକି ସଶ୍ୱାସ ନାହିଁ ଯେ ତାଙ୍କୁ ଯେଉଁମାନେ ଭୋଟ ଦେଇକି ଆଜି 22 ବର୍ଷର ମୁଖ୍ୟମନ୍ତ୍ରୀ କରିଛନ୍ତି ସେମାନଙ୍କ କଥା ଶୁଣିବେ। ଆମେ ଆଜ୍ଞା ବେଶୀ ଦାବି, ଆମ ଦାବି କୌଣସି ଗୋଟେ ବଡ଼ ଦାବି ନଥିଲା ଯେ ସେଗୁଡ଼ା ହୋଇପାରିବନି। ସାଧାରଣ ଦାବି ଥିଲା ଯେ ଯେଉଁ ପିଲାମାନେ ଆଜି ସିଟି କରିକି ଓଟିଇଟି ପାସ୍ କରିକି ଅଛନ୍ତି ସେମାନଙ୍କ ପାଇଁ ଗୋଟେ ପୋଷ୍ଟ ବାହାରୁ, କାହିଁକିନା 5 ବର୍ଷ ହୋଇଯିବ, 2016 ଡିସେମ୍ବର ପରଠାରୁ ପୋଷ୍ଟ ବାହାରିନି, ତ ପିଲାଙ୍କର ବୟସ ମଧ୍ୟ ଗଡ଼ି ଗଡ଼ି ଯାଉଛି। ତା ସହିତ ଆପଣ ଦେଖିବେ ଯେ ରାଜ୍ୟରେ ଯେଉଁଭଳି ଭାବରେ ଶିକ୍ଷା ମାରଣ ନୀତି ଗୋଟେ ଚାଲିଛି, ଗୋଟେ ମେଧାବୀ ଗୋଟେ ଗରିବ ଘର ପିଲା କେବେ ବି ଶିକ୍ଷା ପାଇପାରିବ ନାହିଁ, ପ୍ରାଥମିକ ଶିକ୍ଷା ଆମେ କହୁଛୁ। 2019 ପ୍ରଥମେ ବନ୍ଦ ହେଲା 699 ସ୍କୁଲ, ଦେନ୍ ଆପଣ ଏବେ ଯଦି ଡାଟା ନେବେ ଆରାଉଣ୍ଡ 6000 ପାଖାପାଖି ସ୍କୁଲ ବନ୍ଦ ହୋଇଛି। ତ ଏହିଭଳି ଯଦି ଆପଣ ରାସନାଲାଇଜ୍ କରିବେ, ସ୍କୁଲ ବନ୍ଦ କରିବେ, ଆଗାମୀ ଦିନମାନଙ୍କରେ ଆପଣ ଶିକ୍ଷକ ଯୋଗାଉନାହାନ୍ତି, ପିଲା ବାଧ୍ୟ ହୋଇକି ସ୍କୁଲ ଛାଡ଼ୁଛନ୍ତି, ଡ୍ରପ୍ ଆଉଟ୍ ବଢ଼ୁଛି, ତ ଆପଣ ଶିକ୍ଷକ ସେଠି ନିଯୁକ୍ତି ନ ଦେଇକି ଆପଣ ଯଦି ମାନେ ସ୍କୁଲ ବନ୍ଦ କରିଦେବେ ଏବଂ ତା ଅର୍ରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଅଛି ତାକୁ ପ୍ରୋତ୍ସାହନ ଦେବା ପାଇଁ ତାଙ୍କଠାରୁ ଆପ୍ଲିକେସନ୍ ଆପଣ ନେବେ, ତ ନିହାତି କେଉଁଠି ନା କେଉଁଠି ଶିକ୍ଷାର ଆପଣ ବ୍ୟବସାୟୀକରଣ କରୁଛନ୍ତି, ଯେଉଁଟାକି ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଯେଉଁ ମାହୋଲ ତିଆରି କରୁଛନ୍ତି, ଆପଣଙ୍କ ଏଜେଣ୍ଡା ତିଆରି କରୁଛନ୍ତି, ତ ସେଥିରେ ସଫର ଆମେମାନେ ହେଉଛୁ, ଗୋଟେ ଗରିବର ପିଲା ହେଉଛି। ତ ଆମେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ଘୋଷଣା କରୁଛୁ, ଓପନ୍ଲି ଘୋଷଣା କରୁଛୁ, ଯଦି ଆମ କଥା ସରକାର ନ ଶୁଣନ୍ତି, ଆମ ସହିତ କୌଣସି ଆଲୋଚନା ମଧ୍ୟ ନ କରନ୍ତି କିମ୍ବା ପୋଷ୍ଟ ନ ବାହାର କରନ୍ତି, ତ ଆଗାମୀ ଦିନରେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସଂଗଠନ ତରଫରୁ ଆମେ ଆହ୍ୱାନ ଦେବୁ ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ଯେ ଆପଣମାନେ ଏ 22 ବର୍ଷର ଶାସନକୁ ପରିବର୍ତ୍ତନ କରାନ୍ତୁ। ଏବଂ ଆମେ ମଧ୍ୟ ଗୋଟେ ସଂକଳ୍ପ ପତ୍ରଟିଏ ଘୋଷଣା କରିଛୁ, ସେଇଟା ଆପଣଙ୍କୁ ମଧ୍ୟ ଆମେ ଦେଇଦେବୁ। ତ ସେ ସଂକଳ୍ପ ପତ୍ରରେ ଯାହା ଆମର ଲେଖାଯାଇଛି, ସେ ସଂକଳ୍ପ ପତ୍ର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ଜିଲ୍ଲା ଲେବୁଲ୍କୁ ଯିବ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତା'ର ସିଧାସଳଖ ଭାବରେ ଆମେ ବିଜେଡ଼ିକୁ ବିରୋଧ କରିବୁ। ଆଜି ସାମ୍ବାଦିକ ସମ୍ମିଳନୀ ଭାଇ କହିଲେ ଆମେ 16 ତାରିଖରେ ବସିଛୁ, 16 ତାରିଖ ନୁହଁ, ଆମେ 2018 କ୍ରମାନ୍ୱୟ 3 ବର୍ଷ ହେଲା ଲାଗିଛୁ, 2021 ହୋଇଗଲା, ବାରମ୍ବାର ଆସିଛୁ, ବାରମ୍ବାର ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ବାରମ୍ବାର ପ୍ରତିଶ୍ରୁତି ପାଇଛୁ, ଆମକୁ କେତେବେଳେ କୁହାଯାଇଛି ଅର୍ଥ ବିଭାଗକୁ ଅନୁମୋଦନ ଅପେକ୍ଷା କରାଯାଇଛି, କେତେବେଳେ କୁହାଯାଇଛି 6 ମାସ ଅପେକ୍ଷା କର, ବାରମ୍ବାର ପ୍ରତିଶ୍ରୁତି ଫଳରେ ଏ ଲଢ଼େଇ ଚାଲିଛି। ଏବେ ଆମେ 16 ତାରିଖରୁ ଆସିଛୁ, 16 ତାରିଖରୁ ଅଧ୍ୟାବଧି ଆଜି ହୋଇଗଲା, 31 ତାରିଖ ଆମେ ବସିଛୁ, କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି କି ଆଲୋଚନାକୁ ମଧ୍ୟ ଡାକିନାହାନ୍ତି। ଆମର ଦାବି ବର୍ତ୍ତମାନ ଦାବି ହେଲା ତୁରନ୍ତ, କୌଣସି ବିଚାର କୌଣସି ସମୟ ନ ନେବା ସହିତ ଆମକୁ ତୁରନ୍ତ ନିଯୁକ୍ତି ବିଜ୍ଞାପନ କରାଯାଉ, ଏବଂ ଯେଉଁ ନିଯୁକ୍ତି ବୟସ ସୀମା ରଖାଯାଇଛି 32-42 ବର୍ଷ କରାଯାଉ, ଏବଂ ଯେଉଁ ଏକ ଶିକ୍ଷାର ବିଧିବଦ୍ଧ ବ୍ୟବସ୍ଥାକୁ ପୁରା ନଷ୍ଟ କରିଦିଆଯାଇଛି, ଏବଂ ବିଶ୍ୱସ୍ତରୀୟର ଗୋଟେ ଆଡ଼ଭର୍ଟାଇଜ୍ କରାଯାଉଛି 50 ସ୍କୁଲ କରିଦେଇକି, 50,000 60,000 ସ୍କୁଲରୁ 50 ସ୍କୁଲ ଗୋଟେ ବିଶ୍ୱସ୍ତରୀୟ କହିକି ଫଟୋ ଉଠାଇକି ଛଡ଼ାଯାଉଛି ଫେସବୁକ୍ରେ, ଏକ ଗୋଟେ ଏଜେଣ୍ଡା ସୃଷ୍ଟି କରାଯାଇଛି, ଏକ ବିଭ୍ରାନ୍ତିକର ମନ୍ତବ୍ୟ ସୃଷ୍ଟି କରାଯାଇଛି। ସେଇ ଯେଉଁ ଘରୋଇକରଣ ପ୍ରକ୍ରିୟାକୁ ଏପଟେ ପ୍ରୋତ୍ସାହିତ କରି ସ୍କୁଲକୁ ବନ୍ଦ କରାଯାଇ ଏବେ କହା ହେଇଛି 20 କମ୍ ପିଲା ହେଲେ ବୋଲି ସ୍କୁଲ ବନ୍ଦ କରାଗଲା, ତାପରେ ସେମାନେ ଏବେ ଆପଣ ଓସେବା ୱେବସାଇଟ୍କୁ ଯାଆନ୍ତୁ, ଘରୋଇ ବିଦ୍ୟାଳୟ କିଏ ଓପନ୍ କରିବେ ତାଙ୍କ କତିରୁ ଆପ୍ଲିକେସନ୍ ମଗାଯାଇଛି, ଆବେଦନ ଦେଲେ ଘରୋଇ ବିଦ୍ୟାଳୟ, ଆପଣ ପ୍ରକାରାନ୍ତରେ କହୁଛନ୍ତି ପିଲା ନାହାନ୍ତି ଆମେ ସ୍କୁଲ ବନ୍ଦ କଲୁ, ତେବେ ଘରୋଇ ବିଦ୍ୟାଳୟ ପାଇଁ ଅନୁମତି ଆଣିବେ କେଉଁଠୁ? ତା ମାନେ ତମେ ଭଲ ଭାବରେ ଜାଣିଛନ୍ତି ସରକାର ଏହାଦ୍ୱାରା ଏକ କ'ଣ ହେବ ନା, ଯେଉଁ ପିଲା 1 କିଲୋମିଟର ପର୍ଯ୍ୟନ୍ତ ଯାଇଥାନ୍ତା ସେଇ 1 କିଲୋମିଟର ଭିତରେ ଯଦି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଆମେ ଅନୁମୋଦନ ଦେଇଦେବୁ ସେ ନେବ, ଏବଂ ତା'ର ଯେଉଁ ସର୍ତ୍ତ ଆଉ ନିୟମାବଳୀ ଅଛି ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଅନୁମୋଦନ ପ୍ରଦାନ ପାଇଁ, ସେ ସର୍ତ୍ତ ନିୟମାବଳୀ ରଖିନଥିଲେ ମଧ୍ୟ ତାକୁ ସିଏ ଯେଉଁ ଦେବ କିଛି ରାଜନୈତିକକରଣ କରି ବେପାରୀ କରିବ, ଯଦି ନ ବାହାର କରିବେ ଆମେ 6 ତାରିଖ ଦିନ ନିଶ୍ଚୟ, 6 ତାରିଖ ଯେଉଁ ବିଧାନସଭା ଚାଲିଥିବ 1 ତାରିଖରୁ, 6 ତାରିଖ ଦିନ ଗୋଟେ ବିଶାଳ ରାଲି ରଖୁଛୁ, ସେ ବିଶାଳ ରାଲିରେ ଆମର ସମସ୍ତ ଶିକ୍ଷକ ସଂଘର ଯେଉଁ ଅଛନ୍ତି ସଦସ୍ୟ ଏବଂ ସେମାନଙ୍କର ଗାର୍ଡିଆନ ଏବଂ ଓଡ଼ିଶାର ଯେଉଁମାନେ ସଚେତନ ନାଗରିକ ଛାତ୍ର ଏବଂ ସମସ୍ତ ଅଭିଭାବକ ଆମ ସହିତ ଯୋଗଦାନ କରି ସରକାରଙ୍କର ଶିକ୍ଷା ମାରଣ ନୀତିକୁ ଦୃଢ଼ ନିନ୍ଦା କରନ୍ତୁ, ଏବଂ ଆଉ ଏକ ନିବେଦନ, ଏନ୍ଇପି ଲାଗୁ କରିବା ପାଇଁ କିଛି ପଏଣ୍ଟ ଲେଖିକି ସଚିବ ମଧ୍ୟ ଚିଠି କରିସାରିଲେଣି ଡିଓକୁ, ଏନ୍ଇପି ଲାଗୁ କରିବା ପୂର୍ବରୁ ସରକାର ସ୍ପଷ୍ଟୀକରଣ କରନ୍ତୁ ଯେଉଁମାନେ DLD ବା ସିଟି ଟ୍ରେନିଂ ନେଇଛନ୍ତି ସେମାନଙ୍କର ଭବିଷ୍ୟତ କ'ଣ ହେବ, କାରଣ ସେଠି କୁହାଯାଇଛି ଇଣ୍ଟରମିଡ଼ିଏଟ୍ BED ପିଲାଙ୍କୁ ନିଯୁକ୍ତି ଦିଆଯିବ, ତାକୁ ଲାଗୁ କରିବା ପୂର୍ବରୁ DLD ପିଲାଙ୍କର ଭବିଷ୍ୟତ କ'ଣ, OTET କାହିଁକି କରାଯାଉଛି, ପ୍ରଶିକ୍ଷଣ କାହିଁକି ଦିଆଯାଉଛି, ତାହାର ଉଦ୍ଦେଶ୍ୟ, ଏବଂ ବର୍ଷକୁ ବର୍ଷ ଯେଉଁ ଭ୍ୟାକେନ୍ସି ସୃଷ୍ଟି ହେଉଛି, ବିଦାୟ କଲାବେଳକୁ ଛତା ଦିଆହେଉଛି ସ୍ୱାଗତ ପାଇଁ ଫୁଲତୋଡ଼ା ନାହିଁ ଏଠି,
ତାହେଲେ ଯେଉଁମାନେ ବିଦ୍ୟାଳୟ ହେଉଛି ସେ ଜାଗା କେମିତି ସୃଷ୍ଟି ହେବ? ସରକାର ବର୍ଷକୁ ବର୍ଷ ଏକ ବିଧିବଦ୍ଧ ଭାବରେ କିଏ NOC ସିଆର୍ ପାଇଛି ଏବଂ କେତେ ଘରୋଇକରଣ ବିଦ୍ୟାଳୟ ଅଛି ଏବଂ କେତେ ଶିକ୍ଷକ ଅଭାବ ଅଛି, କେତେ ନିଯୁକ୍ତି ଦେବୁ, କେତେ ପ୍ରଶିକ୍ଷଣ ଦେଉଛୁ, ତାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରନ୍ତୁ।